ଏହା ଏକ ଏମିତି ଘଟଣା ଯାହା ଇତିହାସରେ ଅମର ଅଛି। ଏମିତି ଜାହାଜ ଯାହାକୁ କୁହାଯାଇଥିଲା ଡୁବିବାର ଅସମ୍ଭବ, କିନ୍ତୁ ଏକ ଥଣ୍ଡା ରାତି ଏକ ଅଦୃଶ୍ୟ ବନ୍ଧୁର ସାମ୍ନାରେ ସେ ଅପରାଜିତ ଅଭିମାନ ଦୁର୍ବଳ ପଡ଼ିଗଲା। ଇଏ ହେଉଛି ଟାଇଟାନିକ୍ର କାହାଣୀ, ଏକ ଅଦ୍ଭୁତ ଯାତ୍ରା, ଏକ ଅନ୍ତିମ ବିଦାୟର ଗାଥା। ଆସନ୍ତୁ ଆମେ ଡୁବି ଯାଇଥିବା ସେ ଇତିହାସ ମଧ୍ୟରେ ପ୍ରବେଶ କରିବା, ଯେଉଁଠି ହସ, କାନ୍ଦ ଓ ହାହାକାର ମିଶି ରହିଛି। ଏହା ହେଉଛି ଟାଇଟାନିକ୍ ଡୁବିବା ଏକ ଇତିହାସ ରହସ୍ୟ। ବିଶ୍ୱ ଇତିହାସରେ ଏକ ଅମର ଦୁର୍ଘଟଣା, ଟାଇଟାନିକ୍ର ଡୁବିବା ଘଟଣା, ଯାହା ବିଶ୍ୱ ଶତାବ୍ଦୀର ସବୁଠାରୁ ଚମତ୍କାରିକ ଓ ଦୁଃଖଦ ଘଟଣା ମଧ୍ୟରୁ ଗଣାଯାଏ। ଏହା କେବଳ ଏକ ଜାହାଜ ଡୁବିବା ଘଟଣା ନୁହେଁ, ଏହା ମାନବ ଅଭିମାନ, ଅତିଶୟତା ଓ ଅନିୟତ ନିୟତିର ଏକ ଜ୍ଞାପନ। British W white star line company ଦ୍ୱାରା ନିର୍ମିତ ଆର୍ଏମ୍ଏସ୍ ଟାଇଟାନିକ୍ ଥିଲା ସେମାନଙ୍କର ସବୁଠାରୁ ବଡ଼ ଓ ଆଧୁନିକ ଯାତ୍ରୀ ଜାହାଜ। 1912 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା ଓ 10 ଏପ୍ରିଲ ଦିନ ସେଠୁ ପ୍ରଥମ ଯାତ୍ରା ଆରମ୍ଭ କରିଥିଲା, ସାଉଥଟନ୍ରୁ ନ୍ୟୁୟର୍କ ଯାତ୍ରା। ଏହି ଜାହାଜକୁ ଡୁବିବା ଅସମ୍ଭବ ବୋଲି କୁହାଯାଇଥିଲା। ଟାଇଟାନିକ୍ ହେଉଛି ତିନି ତଳ ଥିବା ଏକ ଭବ୍ୟ ଜାହାଜ, ଯେଉଁଟିରେ 2200ରୁ ଅଧିକ ଲୋକ ସଂଖ୍ୟା ଥିଲେ। ଏଥିରେ ହେବାକୁ ଥିଲା ଶ୍ରେଣୀଭିତ୍ତିକ ଅନ୍ତର, first class, second class and third class. ପ୍ରଥମ ଶ୍ରେଣୀ ଯାତ୍ରୀମାନେ ଅତି ଧନୀ, ସମ୍ଭ୍ରାନ୍ତ ଓ ବ୍ୟବସାୟୀ ଲୋକ, ଯେଉଁମାନେ ଜାହାଜର ଶ୍ରେଷ୍ଠ ଲକ୍ଜରୀରେ ଉପଭୋଗ କରୁଥିଲେ। ଏପ୍ରିଲ 14, 1912 ରାତି, ଏହିଦିନ ଟାଇଟାନିକ୍ ଏକ ବିପଦ ସୂଚନା ପାଇଥିଲା। ଆଇସବର୍ଗ ଥିବା ଏକ ଅଞ୍ଚଳ ଅଗ୍ରେ ରହିଛି। ତଥାପି ଜାହାଜ ତେଜ ଗତିରେ ଆଗେ ବଢ଼ୁଥିଲା। ରାତି 11:40ରେ ଟାଇଟାନିକ୍ ଏକ ବଡ଼ ଆଇସବର୍ଗ ସହ ଧକ୍କା ଖାଇଲା। ଧକ୍କା ପରେ ଜାହାଜର ତଳଭାଗ ଛିଦ୍ର ହୋଇଯାଇଥିଲା ଓ ପାଣି ଭରିବା ଆରମ୍ଭ ହେଲା। ନିମ୍ନ ତଳର କମ୍ପାର୍ଟମେଣ୍ଟ ବର୍ଗରେ ପାଣି ପ୍ରବେଶ କରି ଟାଇଟାନିକ୍କୁ ଧୀରେ ଧୀରେ ଡୁବାଇ ଦେଲା। ଜାହାଜରେ ପର୍ଯ୍ୟାପ୍ତ ଜୀବନ ତରି ନଥିଲା। କେବଳ 20ଟି ଲାଇଫ୍ ଥିଲା, ଯେଉଁଥିରେ 1178 ଲୋକ ଟିକିପାରିବେ। ଯେତେବେଳେ ଲୋକେ ବୁଝିପାରିଲେ ଯେ ଜାହାଜ ଡୁବୁଛି ଓ ଭୟ ଓ ଅସ୍ଥିରତା ଆରମ୍ଭ ହେଲା, ନାରୀ, ଶିଶୁ ଓ ପ୍ରଥମ ଶ୍ରେଣୀ ଯାତ୍ରୀଙ୍କୁ ପ୍ରାଥମିକତା ଦିଆଯାଉଥିଲା। ଏକ ସମୟରେ ଟାଇଟାନିକ୍ ଭାଙ୍ଗି ଦୁଇ ଭାଗରେ ଭାଗିଗଲା ଓ ଗଭୀର ସମୁଦ୍ର ମଧ୍ୟରେ ଡୁବିଗଲା। ଏ ଦୁର୍ଘଟଣାରେ ପ୍ରାୟ 1500 ଲୋକ ମୃତ୍ୟୁବରଣ କରିଥିଲେ। କେବଳ 700 ଯାତ୍ରୀ ଉଦ୍ଧାର ପାଇଥିଲେ, ଯାହାକୁ ଆର୍ଏମ୍ଏସ୍ କାର୍ପେଥିଆ ନାମକ ଜାହାଜ ଦ୍ୱାରା ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିଲା ଯେ ଟାଇଟାନିକ୍ ନିର୍ମାଣରେ ଗୁଣବତ୍ତା ଅଭାବ, ଉପଯୁକ୍ତ ସଚେତନା ଓ ବେଲାମି ନିର୍ଦ୍ଦେଶ ଅନୁସରଣ ନ କରିବା ଡୁବିବାର ପ୍ରଧାନ କାରଣ ହୋଇଥିଲା। ସେଥିପାଇଁ ବହୁ ନୂଆ ନିୟମ ଓ ନୀତିଗତ ପରିବର୍ତ୍ତନ ଘଟିଥିଲା। ଏହି ଘଟଣା ମାନବ ଇତିହାସରେ ଏକ ଶିକ୍ଷା ଦେବା ସହିତ ଏହା ଉପରେ ଅନେକ ଚଳଚ୍ଚିତ୍ର, ଗୀତ ଏବଂ ପୁସ୍ତକ ରଚିତ ହୋଇଛି। 1997 ମସିହାରେ ଜେମ୍ସ କାମେରନ୍ ନିର୍ଦ୍ଦେଶିତ ଟାଇଟାନିକ୍ ଚଳଚ୍ଚିତ୍ର ଏହି ଘଟଣାକୁ ଜଗତ ଆଗରେ ନୂଆ ଅଙ୍ଗୀକାରରେ ପ୍ରସ୍ତୁତ କରିଥିଲା। ଟାଇଟାନିକ୍ ଏକ ଦୁଃଖଦ ଘଟଣା, ଅଟୁଟ ଦୃଢ଼ତାର ଏକ ଦର୍ପଣ। ଏହି ଘଟଣା ଆମକୁ ଶିଖାଏ, ଅଭିମାନ ବିନାଶ ନେଇ ଆସେ ଓ ମାନବ ଜୀବନର ମୂଲ୍ୟ ଅନନ୍ୟ। ଟାଇଟାନିକ୍ ଯଦିଓ ଡୁବି ଯାଇଛି, କିନ୍ତୁ ତା ଉପରେ ଗଢ଼ା ଆଶା, ସ୍ନେହ ଓ ମାନବତା ଆଜି ମଧ୍ୟ ବଞ୍ଚିଛି। ଫ୍ରେଣ୍ଡସ୍, ଏହି ଡକୁମେଣ୍ଟାରୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।